ଆମେ ଯେତେବେଳେ ଗାଁକୁ ଆସିଥିଲୁ ସମସ୍ତେ ପାଣି ସମସ୍ୟା ପାଣି ସମସ୍ୟା କହୁଥିଲେ। ସତରେ ଦେଖନ୍ତୁ ପାଣି ସମସ୍ୟା ଏ ଗାଁରେ କେମିତିଆ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ପାଣି ଅଞ୍ଚଳର ଚିତ୍ର ଦେଖେଇବେ, ଏଠି କେମିତି ଲୋକେ ପାଣି ନେଉଛନ୍ତି, କିଭଳି ଭାବରେ ଏଠୁ ଏଠିକା ଲୋକେ ଏଠୁ ପାଣି ନିଅନ୍ତି। ଆମେ ଏଭଳିଆ ଚିତ୍ର ଦେଖିଥିଲେ ମନେ ପକାନ୍ତୁ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଅଞ୍ଚଳର ଯେଉଁ ବାଗଦୋର ପଞ୍ଚାୟତ ରହିଥିଲା, ବାଗଦୋର ପଞ୍ଚାୟତରେ ଆମେ ଏଭଳି ଚିତ୍ର ଦେଖିଥିଲେ। ଏଭଳିଆ ଜାଗାରୁ ଲୋକେ ପାଣି ନେଉଥିଲେ। ସେଠିକାର ଯଦି ସ୍ଥିତି କହିବା, ସେଠି ପାଣି ମିଳେନି, ଚୁଅ କରିକି ଲୋକ ପାଣି ନେଉଥିଲେ। ଆଉ ଏଠି ବି ସ୍ଥିତି ସେମିତି କିଛି। ଦେଖନ୍ତୁ, ପ୍ରଥମେ ତ ବିପଦପୂର୍ଣ୍ଣ ଜାଗା ଦେଇକି ପାଣି ଆଣିବାକୁ ଯିବାକୁ ପଡ଼ିବ। ଆଉ ଦ୍ୱିତୀୟ ନମ୍ବର କଥା ହେଲା, ଯେତେବେଳେ ପାଣି ଆଣିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ, ଏଭଳିଆ ରାସ୍ତା ଦେଇକି ଆପଣଙ୍କୁ ପାଣି ଆଣିବାକୁ ପଡ଼ିବ। ଗୋଟେପଟେ ସରକାର କହୁଛନ୍ତି ମୌଳିକ ସୁବିଧା ସମସ୍ତଙ୍କୁ ଦିଆଯାଉଛି, ଇଏ ହେଉଛି ସେଇ ମୌଳିକ ସୁବିଧା ଦିଆଯାଉଥିବାର ଚିତ୍ର। ଆପଣ ଦେଖନ୍ତୁ କିଭଳି ଭାବରେ ଏଠୁ ପାଣି ନେଉଛନ୍ତି ସାଧାରଣ ଲୋକେ। ବାଗଦୋର ପଞ୍ଚାୟତର ମୁଁ କଥା କହୁଥିଲି, ସେଠି ଯେତେବେଳେ ଲୋକେ ପାଣି ନେଉଥିଲେ, ଚୁଅ କରିକି ପାଣି ନେଉଥିଲେ, ଆଉ ପାଣି ନଥିବା ଜାଗାରେ ମାନେ ନଦୀର ସାଇଡ଼୍ରେ ଚୁଅ କରିକି ନେଉଥିଲେ। ଆଉ ଏଇଠି ବି ସ୍ଥିତି ସେମିତି କିଛି। ଆମେ ପଚାରିବା ଦିଦି, ଏଇ ଯେଉଁ ପାଣି ନେଉଛ, ଏଇଟା ସବୁଦିନ ଏମିତି ନିଅ ନା କ'ଣ? ସବୁଦିନ ଏଇ ଯେଉଁ ଚୁଅ କରିକି ସବୁଦିନ ଏମିତି ପାଣି ନେଉଛ? ହଁ, ମାନେ ଏ ତ ଗୋଳିଆ ପାଣି ବାହାରୁଛି, ଦେହ ଖରାପ ହେଉଥିବ। ମାନେ ଏମିତିଆ କେତେ ଦିନ ହେଲା ଚାଲିଛି? ଏମିତିଆ କେତେ ଦିନ ହେଲା ଏମିତିଆ ଜାଗାରୁ ପାଣି ନେଉଛ କ'ଣ? ଏଠି ପାଣି ନେଉଛ ପ୍ରତ୍ୟେକ ଦିନ? ଏଭଳିଆ ଜାଗାରୁ ପାଣି ନେଉଛ? ଇଏ ଦେଖୁଥିବେ ପାଣି, ଦେଖନ୍ତୁ ଏଭଳିଆ ପାଣି, ଯେଉଁ ପାଣିକୁ ପିଇବାର ଯୋଗ୍ୟ ନୁହେଁ, ଏଇ ପାଣିକୁ ସେମାନେ ନେଇକି ପିଉଛନ୍ତି। ଗୋଟେପଟେ କୁହାଯାଉଛି ମୌଳିକ ସୁବିଧାର କଥା କୁହାଯାଉଛି, ପାନୀୟ ଜଳ ମୌଳିକ ସୁବିଧା ଭିତରେ ବି ଯାଉଛି, କିନ୍ତୁ ଇଏ ହେଉଛି ସ୍ଥିତି। ଘରେ ଯଦି ଆମେ ସହରକୁ ଯିବା, ଘରେ ଘରେ ଟ୍ୟାପ୍ ଖୋଲିଲେ ପାଣି ଆସୁଛି, କିନ୍ତୁ ଗାଁର ଲୋକେ କାହିଁକି ଏତେ ହତାଦର, କାହିଁକି ଏତେ ହତାଶରେ ରହୁଛନ୍ତି ଏବଂ ପିଇବା ପାଣି ପାଇଁ ଏତେ ସେମାନେ ସମସ୍ୟା ସହିତ ଯୁଝୁଛନ୍ତି କାହିଁକି? ଏହାର ଉତ୍ତର ତ ସରକାର ହିଁ ରଖିପାରିବେ। ଆମେ ଦେଖୁଥିବେ ସେପଟ ଚିତ୍ର ବି ସେଇ ସମାନ କିଛି ସ୍ଥିତି ରହିଛି, କି ଯେଉଁ ପାଣି ନେବା କଥା କୁହନ୍ତୁ, ଗାଧେଇବା କଥା କୁହନ୍ତୁ, ସବୁକିଛି ଜିନିଷ ଗୋଟିଏ ଜାଗାରେ। ଦିଦି ପାଣି ଏଭଳିଆ ଏଇଠୁ ନିଅ, ପ୍ରତ୍ୟେକ ଦିନ ଏଇଠୁ ନିଅ ନା କ'ଣ କେମିତି? ଗାଁ ଭିତରେ କିଛି ପାଣିର ସୁବିଧା ନାହିଁ, ଏଇ ପାଣି ତ ଦେହ ଖରାପ ହବ। କ'ଣ କ'ଣ ହୁଏ? ଏ ପାଣିରେ ଗାଧେଇକି ମାନେ ଘା ବି ହେଇଯାଏ, ସାନ ଛୁଆ ଏଇ ପାଣି ପିଉଛନ୍ତି, ତାଙ୍କ ଦେହ ଖରାପ ହୁଏନି? ଦେଖନ୍ତୁ ଯାହା ଭଉଣୀ ଜଣକ କହୁଥିଲେ ଆଉ ସେପଟେ ଯେଉଁ ବଡ଼ ଦିଦି ଜଣକ କହୁଥିଲେ, ସେ ଗୋଟିଏ କଥା କହୁଥିଲେ କି ଏଠିକାର ପାଣି ପିଇକି ଚର୍ମରୋଗଠୁ ଆରମ୍ଭ କରିକି ଥଣ୍ଡା କାଶ ଜ୍ୱରଠୁ ଆରମ୍ଭ କରିକି କାଛୁ କୁଣ୍ଡିଆ ସବୁକିଛି ହୋଇଥାଏ, କିନ୍ତୁ ଏମାନେ ବାଧ୍ୟ, କାହିଁକି ନା ଏମାନଙ୍କ ପାଖରେ ପିଇବା ପାନୀୟ ଜଳର ସୁବିଧା ସରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏମାନେ ଜଙ୍ଗଲ ଭିତରେ ରହୁଛନ୍ତି ବୋଲି କରିନାହାନ୍ତି ନା ଆଉ କିଛି? ଏହାର ଜବାବ, ଏହାର ଉତ୍ତର ସରକାର ହିଁ ରଖିବେ, ଆଉ କେହି ନୁହେଁ। ପାଣି ଏଭଳିଆ ପାଣି ଲୋକେ ପିଉଛନ୍ତି, ଇଏ ଗୋଳିଆ ପାଣିକୁ ନେଇକି ଏଠି ପିଉଛନ୍ତି। ଏଠି ଗର୍ଭବତୀ ମହିଳାଠୁ ଆରମ୍ଭ କରିକି ସମସ୍ତେ ଏଇ ଜାଗାକୁ ଆସୁଛନ୍ତି। ଆପଣ ଚିତ୍ର ଦେଖୁଥିବେ, ଗୋଟିଏ ପଟେ ସରକାର ଗର୍ଭବତୀ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରିକି ସବୁ ସୁବିଧା ଯୋଗାଇ ଦେଉଛନ୍ତି, କିନ୍ତୁ ଆଉ ଗୋଟେ ପଟେ ଆଉ ଜଣେ ଗର୍ଭବତୀ ମହିଳା ଏଠୁ କିଭଳି ଭାବରେ ପାଣି ଉଠାଉଛନ୍ତି, ଇଏ ଦେଖୁଥିବେ ସେଇ ଚିତ୍ର। ଦିଦି ଟିକେ ଶୁଣିବେ, ବର୍ତ୍ତମାନ ଆପଣଙ୍କ ଦେହ ଅସୁସ୍ଥ ଅଛି, ଆପଣ ମାଆ ହେବାକୁ ଯାଉଛନ୍ତି, କିନ୍ତୁ ଏହା ଭିତରେ ପାଣି ନେଇକି ଏମିତି ବିପଦପୂର୍ଣ୍ଣ, ଡର ଲାଗେନି? ଏ ଯେଉଁ ଗର୍ଭଧାରଣ ସମୟରେ ବି ଏମିତି ପାଣି ନେଇକି ଯିବା, ଇଏ କରିବା, ମାନେ ମନ ଭିତରେ ଭୟ ଆସେନି କାଳେ ପଡ଼ିଯିବି, କାଳେ କ'ଣ ହବ? ଯେଉଁ ହସ୍ପିଟାଲ ଯାଉଛନ୍ତି, ଡାକ୍ତରଙ୍କୁ ଦେହ ଦେଖାଉଛନ୍ତି, ଏ ଯେଉଁ 8-10 ମାସ ଯେଉଁ ଦେହ ଦେଖାଯାଏ, କ'ଣ କରାଯାଏ, ଅଲ୍ଟ୍ରାସାଉଣ୍ଡ କରିବା, ଡକ୍ଟରଙ୍କୁ ଦେଖେଇବା, ସରକାର ତରଫରୁ ସବୁ ମାଗଣା ସୁବିଧା ଦିଆଯାଉଛି, କରୁଛନ୍ତି ସେଗୁଡ଼ା ସବୁ? ଦେଖନ୍ତୁ ଏଇଠି ଚିତ୍ର, ଗୋଟିଏ କଥା କହିଲେ ନା ମୁଁ ଯାଏନି। ଏଠିକାର ଲୋକେ ଯଦି କହିବା, ଏଠିକାର ମହିଳା ଯେଉଁମାନେ ବି ଗର୍ଭଧାରଣ କରନ୍ତି ସେମାନେ ହସ୍ପିଟାଲ ଯାଆନ୍ତିନି,
ସବୁକିଛି ସେଇ ଉପରବାଲା ଭରସାରେ। ଇଏ ଦେଖନ୍ତୁ ସେଇ ଗାଁର ଚିତ୍ର, ଯେଉଁ ଗାଁରେ ଲୋକେ ଏମିତିଆ ପାଣି ନେଉଛନ୍ତି, ନା ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ରହିଛି, ନା କୌଣସି ଜିନିଷର ସମାଧାନ ରହିଛି, ଏଇଠି ଲୋକେ ଏମିତି ବଞ୍ଚନ୍ତି।